ନମସ୍କାର ଦର୍ଶକ ବନ୍ଧୁ। କିଛି କବିତା କିଛି କଥା ଏହି କାର୍ଯ୍ୟକ୍ରମରେ ମୁଁ କବି ଉମାକାନ୍ତ ମିଶ୍ର ଏହି ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ମହାମାରୀ କରୋନାର ପ୍ରକୋପରେ ସମଗ୍ର ବିଶ୍ୱ ଆଜି ହନ୍ତସନ୍ତ। ହଜାର ହଜାର ଜୁଇ ହୁ ହୋଇ ଜଳୁଛି। ଏଯାଏ ମା ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ତାର ଶଙ୍ଖା ସିନ୍ଦୁର ହରେଇଛି। ଛୋଟ ଛୋଟ କୁନି କୁନି ପିଲାମାନେ ବାପା ମାଙ୍କୁ ହରେଇ ନିଃସହାୟ ହେଇଯାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କବିତା ମାଧ୍ୟମରେ କହି ରଖିବି ନିଶ୍ଚିତ ଭାବରେ, ତଥାପି ପଦେ କଥାରେ ମାଧ୍ୟମରେ କହୁଛି ଯେ ଯେତେବେଳେ ସମଗ୍ର ଜନତା, ଆମ ଦେଶରେ ଦ୍ୱିତୀୟ ଲହର ଚାଲୁ ହେଇଛି, ଦ୍ୱିତୀୟ ଲହରରେ ବହୁ ଲୋକ ପ୍ରାଣ ହରାଇଛନ୍ତି ଏବଂ ଏପର୍ଯ୍ୟନ୍ତ ସଂକ୍ରମିତ ବହୁ ମାତ୍ରାରେ ମଧ୍ୟ ଧୀରେ ଧୀରେ ଅବଶ୍ୟ ହ୍ରାସ ପାଉଛି, ତଥାପି ମୃତ୍ୟୁ ସଂଖ୍ୟା ବିଶେଷ କରି ଓଡ଼ିଶାରୁ ଏଯାଏ କମୁନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋ ମତରେ ମୁଁ ଯାହା ଦେଖୁଛି, ସମାଜରେ ଏଇ ଯୋଉ କରୋନାକୁ ନେଇ ଜନତାଙ୍କ ଭିତରେ ଏତେଟା ସଚେତନତା, କିନ୍ତୁ ବଡ଼ ବଡ଼ୁଆ ନେତାମାନେ କେଜାଣି କାହିଁକି, ହୁଏତ ଭୁଲ ବଶତଃ ହଉ କିମ୍ବା ଜାଣିଶୁଣି, ଅନେକ ନିୟମକୁ ଭାଙ୍ଗୁଛନ୍ତି, ଭୁଲ ବି କରି ବସୁଛନ୍ତି। ତେଣୁ କିଏ ବା କହିବ? ଦର୍ଶକ ବନ୍ଧୁ, ଆମେ କ'ଣ ଚୁପ୍ ରହିବା କି? କେବେ ବି ରହିପାରିବାନି। କାରଣ ଯାହା ବି ହେଲେ କଥା ପଦେ କହିବାର ହକ୍ ଆମମାନଙ୍କର ଅଛି ନା? ଯାହାର ଭୁଲ ଦେଖିବା, ଆମେ ସେଠି ନିଶ୍ଚିତ ପଦେ କହିବା। ତେଣୁ ସେଇ କଥା ପଦେ କହିବା ପାଇଁ, ତାର ଜବାବ ଦେବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ ଏଭଳି ଏକ କବିତା ନେଇ ଆସିଛି, ଯାହାର ଶୀର୍ଷକ ହେଉଛି "ତାଙ୍କ 100 ଖୁରାକୁ ଜୁହାର"। ଜନତାଙ୍କ ପାଇଁ ଲକଡାଉନ, ନେତା ପାଇଁ ପୁରା ଖୋଲା। ଜନତାଙ୍କ ପାଇଁ ଲକଡାଉନ, ନେତା ପାଇଁ ପୁରା ଖୋଲା। ଏଠି ପଣ୍ଡିତ ପୁଅ ମାଙ୍କଡ଼ ମାରନ୍ତି, ଦୋଷ ନ ଧଇଲେ ଗଲା। ଏଠି ପଣ୍ଡିତ ପୁଅ ମାଙ୍କଡ଼ ମାରନ୍ତି, ଦୋଷ ନ ଧଇଲେ ଗଲା। ଜନତାଙ୍କ ଭୋଜି ଭାତ ଫୋପାଡ଼ନ୍ତି, ଜନତାଙ୍କ ଭୋଜି ଭାତ ଫୋପାଡ଼ନ୍ତି ଏ ଦେଶ ପୋଲିସ ବାଲା। ନେତାଙ୍କ ଭୋଜିରେ ଭାଗ ନେଇ ସିଏ ହେଇଯାନ୍ତି ମତୁଆଲା। ତାଙ୍କ ହାତରେ ପା ଚାବି ତାଲା, ଯାହା ଇଚ୍ଛା ତାହା ସିଏ କରିଯିବେ, ତାଙ୍କୁ କିଏ ବା କହିବା ବାଲା? ଯାହା ଇଚ୍ଛା ତାହା ସିଏ କରିଯିବେ, ତାଙ୍କୁ କିଏ ବା କହିବା ବାଲା? କରୋନାରେ ସାରା ଦେଶ କାନ୍ଦୁଅଛି, କରୋନାରେ ସାରା ଦେଶ କାନ୍ଦୁଅଛି ଜୀବନ ଜୀବିକା ପାଇଁ। ଏଣେ ନେତା ଦେଖ ନିଜ ବାହାଘରେ ନାଚୁଛନ୍ତି ଥେଇ ଥେଇ। କରୋନାରେ ସାରା ଦେଶ କାନ୍ଦୁଅଛି ଜୀବନ ଜୀବିକା ପାଇଁ। ଏଣେ ନେତା ଦେଖ ନିଜ ବାହାଘରେ ନାଚୁଛନ୍ତି ଥେଇ ଥେଇ। କେଡ଼େ ଅଲାଜୁକ ସେଇ! ମିଛରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ତାଙ୍କ ମୁହଁକୁ ତ ଲାଜ ନାହିଁ। ମିଛରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ତାଙ୍କ ମୁହଁକୁ ତ ଲାଜ ନାହିଁ। ନିଜ ସ୍ୱାର୍ଥ ଲାଗି ସବୁ କରିଦେବେ, ନିଜ ସ୍ୱାର୍ଥ ଲାଗି ସବୁ କରିଦେବେ। ଜାଣିକି ଭୂତାଣୁ ସ୍ପ୍ରେଡ କରିବେ, ଜନତାଙ୍କୁ ଦୋଷ ଦେବେ। ସବୁ ଜାଣି କିଛି ନ ଜାଣିଲା ପରି ମିଡିଆ ଆଗରେ ଭାସିବେ ସତେ ଧୁଆ ତୁଳସୀ ପତର। ସିଏ ଜାଣି ଶୁଣି ବିଶ୍ୱଘାତକ ସାଜନ୍ତି, ଯିଏ ଜାଣି ଶୁଣି ବିଶ୍ୱଘାତକ ସାଜନ୍ତି, ତାଙ୍କ ଖୁରାକୁ 100 ଜୁହାର, ତାଙ୍କ ଖୁରାକୁ 100 ଜୁହାର, ତାଙ୍କ ଖୁରାକୁ 100 ଜୁହାର। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଏଇଭଳି ଏକ ଆହୁରି ଚମତ୍ପ୍ରଦ କବିତା ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।